ସମସ୍ତେ କହୁଛନ୍ତି ଯେ ନବୀନ ବାବୁ ଯୋଉ ଶାସନ ଗାଦିରେ ବସିଛନ୍ତି, ସିଏ ଯୋଉ ବ୍ୟୁରୋକ୍ରାଟ୍ସ ବା ଯୋଉ ପ୍ରଶାସକ ମାନଙ୍କୁ ନେଇ ଯୋଉ ଶାସନ କରୁଛନ୍ତି, ସେଟା ତାଙ୍କ ପ୍ରତି କ୍ଷତିକାରକ ହବ କିମ୍ବା ଆଗାମୀ ନିର୍ବାଚନରେ ସେଇଟା ତାଙ୍କ ପ୍ରତି ଅସୁବିଧାରେ ପକେଇବ ବୋଲି ଅନେକ ମତ ଦିଅନ୍ତି। କିନ୍ତୁ ଆମ ମତରେ ଯେ ସିଏ ପ୍ରଶାସକ ମାନଙ୍କୁ ଧରି ବେଶ ବୈତରଣୀ ପାର ହବା ଶିଖି ଯାଇଛନ୍ତି। ପ୍ରଶାସକ ମାନେ ତାଙ୍କୁ ସବୁଠାରୁ ବଡ ସହଯୋଗ କରୁଛନ୍ତି। ଯୋଉମାନେ ବ୍ୟୁରୋକ୍ରାଟ୍ସ ବା ଆଇଏଏସ୍ ଅଫିସର ବା ଆଇପିଏସ୍ ଅଫିସର, ଏଇମାନେ ନିର୍ବାଚନରେ ଅଧିକ ସହଯୋଗ କରୁଛନ୍ତି। ସହଯୋଗ କରିବା ହେତୁ ସିଏ ତାଙ୍କର ନିର୍ବାଚନ ବୈତରଣୀ ପାର ହେଇକି ବାରମ୍ବାର ମୁଖ୍ୟମନ୍ତ୍ରୀତ୍ୱ ହାସଲ କରିବାରେ ସେ ତାଙ୍କ ପାରଦର୍ଶିତା ଲାଭ କରିଛନ୍ତି। କାରଣ ସେ ତାଙ୍କର ବାପା ବିଜୁ ବାବୁ ଆଉ ନବୀନ ବାବୁ ଦି ଜଣଙ୍କ ଭିତରେ ଫରକ ଥିଲା ଯେ ବିଜୁ ବାବୁ ଯେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ସେ ସେତିକି ପ୍ରାଧାନ୍ୟ ଦଉନଥିଲେ। ସେ ସେତେବେଳେ ପଲିଟିକାଲ ଲୋକ ବା ଯୋଉମାନେ ରାଜନୀତିରେ ଅଛନ୍ତି, ଯୋଉମାନେ ରାଜନୀତିର ନେତୃତ୍ୱ, ସେଇମାନଙ୍କୁ ସେ ପ୍ରାଧାନ୍ୟ ଦେଇକି ଆଗକୁ ଆଗଉଥିଲେ। କାରଣ ସେତେବେଳେ ତାଙ୍କ ପାଖରେ ଯୋଉ ଯେ ପର୍ସନାଲ ସେକ୍ରେଟାରୀ ଯେ ପ୍ୟାରୀମୋହନ ମହାପାତ୍ର ଥିଲେ, ବିଜୁବାବୁ ତାଙ୍କ ଶାସନ କାଳ କଥାବାର୍ତ୍ତା ଏବଂ ତାଙ୍କ ବୈଠକ ଭିତରେ ସେ ଲକ୍ଷ୍ୟ କରୁଥିଲେ ଯେ ପ୍ୟାରୀବାବୁ ଧୀରେ ଧୀରେ ତାଙ୍କ କଥାରେ ନାକ ପୁରଉଛନ୍ତି। ସେଥିପାଇଁ ସେ ପ୍ୟାରୀବାବୁଙ୍କୁ ତାଙ୍କୁ ଗୋପବନ୍ଧୁ ଏକାଡେମୀକୁ ଟ୍ରାନ୍ସଫର କରିଦେଇଥିଲେ। କିନ୍ତୁ ଗୋପବନ୍ଧୁ ଏକାଡେମୀ ଟ୍ରାନ୍ସଫର କଲା ପରେ ସିଏ ହୟତ ଦେଖିଲେ ଯେ ନା, ଏଇ ଯୋଉ ରାଜନୈତିକ ନେତୃତ୍ୱ ଭିତରେ କୌଣସି ବ୍ୟୁରୋକ୍ରାଟ୍ସ ମୁଣ୍ଡ ପୁରିବା ଉଚିତ ନୁହେଁ। ସେଥିପାଇଁ ସେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଦୂରରେ ରଖିକି ରାଜନୈତିକ ନେତୃତ୍ୱ ମାନଙ୍କୁ ନେଇକି ରାଜନୀତି କରୁଥିଲେ ଏବଂ ସେ ଓଡିଶାର ବହୁତ ବଡ ବଡ କାମ କରିଛନ୍ତି। ଓଡିଶା ପାଇଁ ସେ ମୋ ଓଡିଶା ବୋଲି କହୁଥିଲେ। ମୋ ଓଡିଶାର କାମ ଯୋଉ ସବୁ କ୍ଷେତ୍ରରେ ସେ କଲେ। କିନ୍ତୁ ହୟତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସକଙ୍କୁ ଛାଡିଲା ପରେ ସେ କାଳେ ଫେଲୁଅର ହେଲେ କି ନେକ୍ସଟ ଟାଇମ ଆଉ ଚିଫ ମିନିଷ୍ଟର ହେଇପାରିଲେ ନାହିଁ। ସେଇ ଫେଲୁଅରକୁ ହୟତ ଚିନ୍ତା କରିକି ଯେତେବେଳେ ନବୀନ ବାବୁ ପୁଣି ଭାବିଲେ ନା, ବ୍ୟୁରୋକ୍ରାଟ୍ସକୁ ନେଇକି କାମ କରାଯିବ, ସେଥିପାଇଁ ସେ ପ୍ୟାରୀ ବାବୁଙ୍କୁ ଆଗେ ଆଣିକି ତାଙ୍କ ମାର୍ଗଦର୍ଶକ ରଖିଲେ। ପ୍ୟାରୀ ବାବୁଙ୍କୁ ସାଙ୍ଗରେ ରଖି ସେ ବ୍ୟୁରୋକ୍ରାଟ୍ସ ଏବଂ ପଲିଟିକାଲ ଦିଟା ଯାକୁ କାମ ଚଲେଇଲେ ଏବଂ 2000 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦ ପାଇଲେ। ସବୁ ପ୍ୟାରୀ ବାବୁ ମାର୍ଗଦର୍ଶକ ହିସାବରେ ସବୁ ପ୍ରକାର ଗୋଟି ଚାଳନା କଲେ ଏବଂ ନବୀନ ବାବୁ ତାଙ୍କର ପପୁଲାରିଟି ହେଲା, ସଂଖ୍ୟାଗରିଷ୍ଠ ହାସଲ କଲେ ଏବଂ 2000 ପରେ 2009 ପର୍ଯ୍ୟନ୍ତ ସେ ବିଜେପି ସଂଗଠନ, ବିଜେପି ଆଉ ବିଜେଡି ସାଙ୍ଗ ହେଇକି ରହିଲେ। ଏବଂ କିନ୍ତୁ 2009ରେ ପୁଣି ଏମାନେ ବିଜେପିକୁ ବେଦଖଲ କଲେ, ବିଜେପିକୁ ଅଲଗା କରିଦେଲେ ଏବଂ ବିଜେଡି ମଧ୍ୟ ଏକାକୀ ସଂଖ୍ୟାଗରିଷ୍ଠ ହିସାବରେ ହାସଲ କଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସେ ପ୍ୟାରୀ ବାବୁଙ୍କୁ ମଧ୍ୟ ହଟେଇଲେ ଏବଂ ଅନ୍ୟ ପ୍ରଶାସକ ମାନଙ୍କୁ ନେଇ ଯେ ସେ ତାଙ୍କ ଶାସନ ଭାର ଚଲେଇଲେ। ଶାସନ ଚଲେଇବା ଭିତରେ ଦେଖିଲେ ଯେ ପ୍ରଶାସକ ମାନେ ମଧ୍ୟ ଭଲ କାମ କରିପାରୁଛନ୍ତି ଏବଂ ସିଏ ସକ୍ସେସ ହଉଛନ୍ତି। ତେଣୁ କେହି କେହି କହିଲା ବେଳେ ଯେ ପ୍ରଶାସକ ମାନଙ୍କୁ ନେଇକି ଯେ ନବୀନ ବାବୁ ଚାଲୁଛନ୍ତି, ଦିନେ ଅସୁବିଧାରେ ପଡିବେ। କିନ୍ତୁ ନବୀନ ବାବୁ ପରୀକ୍ଷା କରିସାରିଛନ୍ତି ଯେ ପ୍ରଶାସକଙ୍କୁ ନେଇ ସେ ସବୁବେଳେ ସୁବିଧାରେ ରହିଛନ୍ତି ଏବଂ ସେ ସଂଖ୍ୟାଗରିଷ୍ଠ ହାସଲ କରୁଛନ୍ତି ଏବଂ ଜିତାପଟ ମାରୁଛନ୍ତି। ଏବଂ ସବୁଠୁ ବଡ କଥା, ସିଏ ପ୍ରଶାସକ ମାନଙ୍କୁ ନେଇକି ସବୁ ପ୍ରକାର କାମ କରିଥାନ୍ତି। କାରଣ ଯାହା କିଛି ଡେଭଲପମେଣ୍ଟାଲ କାମ ହୁଏ, ସେ ଡେଭଲପମେଣ୍ଟାଲ କାମରେ ପ୍ରଶାସକ ମାନେ ହିଁ ଇନଭଲ୍ଭ ରହିକି କାମ କରନ୍ତି। କାରଣ ନାଁଟା ଯାଏ ନବୀନ ବାବୁଙ୍କର, ଯାହା କରୁଛନ୍ତି ନବୀନ ବାବୁ। ତେଣୁ ନବୀନ ବାବୁଙ୍କର ଯେତେବେଳେ ନାଁ ଯାଏ, ସେତେବେଳେ ଲୋକମାନେ ଭୋଟ ଦିଅନ୍ତି ନବୀନ ବାବୁଙ୍କ ନାଁରେ। ନବୀନ ବାବୁ ଏହା କରିଛନ୍ତି, ନବୀନ ବାବୁ ସେୟା କରିଛନ୍ତି କହିକି ଭୋଟ ଦିଅନ୍ତି। ତେଣୁ ବାକି ଯୋଉମାନେ ଇଲେକ୍ଟ୍ରାଲ ମେମ୍ବର ରହନ୍ତି, ଯୋଉମାନେ ଇଲେକ୍ସନରେ ଜିତିକି ଆସନ୍ତି, ସେମାନଙ୍କୁ ଡମି ଭଳି ରଖାଯାଏ। ଅର୍ଥ ନବୀନ ବାବୁ ଯେତେବେଳେ ଚାହାନ୍ତି ଯାହାକୁ ବାହାର କରିଦିଅନ୍ତି ଆଉ ଯେତେବେଳେ ଯାହାକୁ ଚାହାନ୍ତି ଇନ୍ କରନ୍ତି। ଗୋଟେ କାହାକୁ କାହାର କୌଣସି ନାଁ ନଥାଇ, କୌଣସି ସଂଗଠନ ନଥାଇ ମଧ୍ୟ ବିଜେଡି ସରକାରରେ ସିଏ ଆସିକି ବିଧାୟକ, ମନ୍ତ୍ରୀ ହେଇପାରେ କିମ୍ବା ସବୁଠୁ ନାଁ କମେଇଥିବା, ସବୁଠୁ କାର୍ଯ୍ୟଦକ୍ଷତା ଥିବା ଲୋକ ବି ସିଏ ହଠାତ୍ କିନା ତାକୁ ବାହାର କରିଦେଇକି ମଧ୍ୟ ଧୂଳିସାତ କରିଦିଆଯାଏ। ଇଏ କେବଳ ସେଇ ହୟତ ସେଇ ପ୍ରଶାସକଙ୍କ କାର୍ଯ୍ୟଧାରା, ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଏବଂ ନବୀନ ବାବୁଙ୍କର ଯୋଉ ପଲିସି ଭିତରେ ଏଇଟା ଗୋଟେ ଗଣାଯାଉଛି। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମ ଯେତେବେଳେ କରୁଛନ୍ତି, ସେଇ କ୍ଷେତ୍ରରେ ନବୀନ ବାବୁଙ୍କୁ ଶ୍ରେୟ ଯେ ତାଙ୍କ ପ୍ରଶାସକ ମାନେ ଦେଇଥାନ୍ତି। ପ୍ରଶାସକଙ୍କ ଥ୍ରୋରେ ସେ ସବୁ କାମ କରିଥାନ୍ତି, ବ୍ୟୁରୋକ୍ରାଟ୍ସଙ୍କ ଥ୍ରୋରେ ସବୁ କାମ କରିଥାନ୍ତି। ତେଣୁ ଏଠି ଅନ୍ୟମାନେ କେବଳ ଷ୍ଟାମ୍ପିଂ ହେଡ୍, କେବଳ ଯାହା ଦସ୍ତଖତ କରନ୍ତି, ଆଉ କୌଣସି କଥାରେ ମୁଣ୍ଡ ପୁରେଇ ପାରନ୍ତି ନାହିଁ। ତେଣୁ ସେଇ ପ୍ରକାର କାର୍ଯ୍ୟଦକ୍ଷତା ଭିତରେ ନବୀନ ବାବୁ ଚାଲିଛନ୍ତି। ଆଉ ଏଥରର ପଲିସି କିଛି ଅଲଗା ହଉଛି।